ଆଜିଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିର। କରୋନା କଟକଣାରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ଏନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କର ସଭାଗୃହରେ ଧବଳେଶ୍ୱରଙ୍କ ମନ୍ଦିର ଖୋଲିବା ପାଇଁ ବୈଠକ ବସିଥିଲା। ଗତ 8 ତାରିଖରୁ ମନ୍ଦିର ଖୋଲିଥିବା ବେଳେ ପ୍ରଥମ ଦିନରେ କୋଭିଡ୍ ନିୟମ ହିସାବରେ ପୂଜକଙ୍କ ପରିବାର 9 ଏବଂ 10 ତାରିଖରେ ମଞ୍ଚେଶ୍ୱର ପଞ୍ଚାୟତବାସୀ ଦର୍ଶନ କରିଛନ୍ତି। ଆଜି ସର୍ବସାଧାରଣ ଦର୍ଶନ କରିପାରିବେ ଗୋଟିଏ ଥରରେ, କିନ୍ତୁ 50 ଜଣ ଭକ୍ତ ଏବଂ 6 ଫୁଟ ଦୂରତା ରଖି ମନ୍ଦିର ପରିସରରେ ଦର୍ଶନର ଅନୁମତି ରହୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଅନେକ ଦିନର ଅପେକ୍ଷା, ଅନେକ ପର୍ବପର୍ବାଣୀରେ ପ୍ରଭୁ ଧବଳେଶ୍ୱରଙ୍କ ପୀଠ ଆଗରୁ ଯାଇକି ଭକ୍ତ ଫେରିଛନ୍ତି, କାରଣ କରୋନା କଟକଣା ଭିତରେ ସମସ୍ତେ ଚଳୁଥିଲେ। ବର୍ତ୍ତମାନ ଯେହେତୁ ସର୍ବସାଧାରଣ ଅନୁମତି ଅଛି, କ'ଣ କ'ଣ କଟକଣା ଭିତରେ ସେମାନଙ୍କୁ ରହିବାକୁ ପଡ଼ିବ, ଗାଇଡ୍ଲାଇନ୍ କିଭଳି ଭାବରେ ଜାରି କରାଯାଇଛି? ହଁ, ଦେଖନ୍ତୁ ସ୍ମୃତିଲଗ୍ନ, ଆମେ ଯଦି କହିବା କଟକ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଶୈବପୀଠ ରହିଛି ବାବା ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କ ପୀଠ ଦୀର୍ଘ 10 ମାସ ଧରି ବନ୍ଦ ରହିଥିଲା, ଯାହାଫଳରେ ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଥିଲେ ବାବାଙ୍କୁ ଦର୍ଶନ କରିବା ପାଇଁ। ଯଦି ଅନ୍ୟପଟେ କହିବା ଯେଉଁ ବାବାଙ୍କ ମନ୍ଦିରକୁ ଯେଉଁ ଯୋଡ଼ି ହୋଇଛି ଝୁଲା ସେତୁ, ସମ୍ପର୍କର ସେତୁ ମଧ୍ୟ ଦୀର୍ଘ 10 ମାସ ଧରି ଯେମିତି କାନ୍ଦୁଥିଲା, ଯେମିତି ବାବା ଧବଳେଶ୍ୱର ଏକାକୀ ହୋଇଯାଇଥିଲେ। ଯଦି ଆମେ କହିବା ଓଡ଼ିଶାର ପ୍ରାୟ ମନ୍ଦିର ଖୋଲିବା ପରେ ଆଠଗଡ଼ରେ ଯିଏ ରହିଛନ୍ତି ଜିଲ୍ଲା ଉପଜିଲ୍ଲାପାଳ, ସେ ଏକ ବୈଠକ ଡାକିଥିଲେ। ବୈଠକ ଜରିଆରେ ଯାହା ନିଷ୍ପତ୍ତି ହୋଇଥିଲା, 11 ତାରିଖରୁ ସର୍ବସାଧାରଣ ଦର୍ଶନ କରାଯିବ ଏବଂ ତତ୍ପରତା ଦେଖାଇଛି। ଝୁଲା ପୋଲ ଆରମ୍ଭରୁ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ରହିଛି ଯେଉଁ ରାଉଣ୍ଡ ମାର୍କ, 6 ଫୁଟ 6 ଫୁଟ ଛାଡ଼ି ଜଣେ ଜଣେ ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରୁଛନ୍ତି। ଯାହା ପ୍ରଶାସନ ନିଷ୍ପତ୍ତି ନେଇଛି, ପୀଠକୁ ଏକାଥରକେ 50ରୁ ଉର୍ଦ୍ଧ ଯାତ୍ରୀ ବା 50ରୁ ଉର୍ଦ୍ଧ ଶ୍ରଦ୍ଧାଳୁ ଆସିପାରିବେ ନାହିଁ। ଏମିତି କରୋନା କଟକଣା ଭିତରେ ଚାଲିଛି, ବାବାଙ୍କୁ ଦର୍ଶନ ଚାଲିଛି, ବାବାଙ୍କୁ ପୂଜା ଚାଲିଛି। ଆମ ପାଖରେ ରହିଛନ୍ତି ଧବଳେଶ୍ୱର ମନ୍ଦିରର ମୁଖ୍ୟ ପୂଜକ, ତାଙ୍କୁ ଆଲୋଚନା କରିବା। ଭାଇନା କହିବେ, ଦୀର୍ଘ 10 ମାସ ପରେ ଆଜି ମନ୍ଦିର ଖୋଲିଲା। ଆଜି ହଉଛି 2021 ଇଂରାଜୀ ନୂଆ ବର୍ଷର ପ୍ରଥମ ସୋମବାର। ଆଜି କେମିତି ରହିଛି ପୀଠରେ ଗହଳି ଚହଳି, ଆଉ କେମିତି ଲାଗୁଛି ଆଜି ଭଗବାନଙ୍କର କଣ ରହିଥିଲା ସବୁ ନୀତିକାନ୍ତି? ଜୟ ବାବା ଧବଳେଶ୍ୱରାୟ ନମଃ। ବାବାଙ୍କ ପୀଠରେ ରାତି 4ଟାରୁ ମନ୍ଦିର ପହୁଡ କାର୍ଯ୍ୟକ୍ରମ କରାଯାଇ ବାବାଙ୍କର ଅଗୁରୁ ଚନ୍ଦନର 108 ମାଠିଆ ଦେହରେ ସ୍ନାନ କାର୍ଯ୍ୟ କରାଯାଇଛି। ସ୍ନାନ କାର୍ଯ୍ୟ କରିବା ପରେ ବାବାଙ୍କର ଗୋଟେ ବଡ଼ସିଂହାର ଭୋଗ ଲାଗି କରାଯାଏ। ସେ ବଡ଼ସିଂହାର ଭୋଗ ଲାଗି କରିସାରିଲା ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାବା ଦର୍ଶନ ଦେଇଥାନ୍ତି। ତେଣୁ ଆଜି ଏଇ ପବିତ୍ର ସୋମବାର ଯୋଉ ରହିଛି 21 ମସିହାର, ଦୀର୍ଘ 10 ମାସର ଅନ୍ତ ଘଟିଛି ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ, ସର୍ବସାଧାରଣ ଭକ୍ତମାନଙ୍କର ଦର୍ଶନ ପାଇଁ ଆଜି ବାବା ଧବଳେଶ୍ୱର ଗମ୍ଭୀରା ଭିତରେ ଅଛନ୍ତି। ତେଣୁ ଏଭଳି କଟକଣା ଲାଗି ରହିଛି, ଏ ଦର୍ଶନ ବି ଭକ୍ତମାନଙ୍କ ମନରେ ଗୋଟେ 50 ଜଣ ପୀଠ ମଧ୍ୟକୁ ଆସିବେ କୋଭିଡ଼ର ଗାଇଡ଼ କଟକଣା ଅନୁସାରେ। ସେ 50 ଜଣ ପ୍ରଭୁଙ୍କର ଦର୍ଶନ କଲା ପରେ ପୁଣି 50 ଜଣ ନିଯୁକ୍ତି କରାଯିବ। ପିଲାମାନଙ୍କୁ ପୀଠ ଉପରକୁ ଆଣିବା ପାଇଁ କୋଭିଡ ଗାଇଡ଼ର ନିୟମ ରହିଛି ଏବଂ ଆମ ସେବାୟତ କମିଟି ତରଫରୁ ସମସ୍ତ ପ୍ରକାରର ସୁବିଧା କରାଯାଇଛି। ପ୍ରଶାସନିକ ତତ୍ପରତା ରହିଛି ଏବଂ ସାନିଟାଇଜର କରାଯାଉଛି ଏବଂ ଆମର ଯେଉଁ ବାବାଙ୍କର ଦର୍ଶନ ପାଇଁ ଭକ୍ତମାନେ ଯିବେ, ତାଙ୍କର ଭୋଗ କରିବା ପାଇଁ ଆମର ପଞ୍ଚୁକ ବଡ଼ଓଷାରେ ଯେଭଳି ଭୋଗମଣ୍ଡପରେ ଭୋଗ ଲାଗି କରାଯିବ ସେଇଭଳି ସୁବିଧା କରାଯାଇଛି। ଭୋଗମଣ୍ଡପରେ ଭୋଗ ଲାଗି କରାଯିବ ଏବଂ ଭକ୍ତମାନେ ଲାଇନ୍ରେ ଯିବେ, ଦର୍ଶନ କରିବେ, ଭୋଗମଣ୍ଡପରୁ ଭୋଗ ନେଇକି ନନାଙ୍କଠୁ ଯିବେ। ଶୁଣୁଥିଲେ ସ୍ମୃତି ଲଗ୍ନ, କେଉଁଭଳି ଭାବେ ପୂଜାରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିକି ଦେଖେଇବେ। ଆଜି ଯେଉଁଭଳି ଧବଳେଶ୍ୱର ପୀଠରେ ପୂଜକ ସମାଜ ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ସାନିଟାଇଜର ବ୍ୟବହାର କରୁଛନ୍ତି ଏବଂ ଯେତେ ଶ୍ରଦ୍ଧାଳୁ ଆସୁଛନ୍ତି ସେ ନିଶ୍ଚୟ ଦର୍ଶନ କରିବା, କିନ୍ତୁ କଟକଣା ଭିତରେ ଇଏ ବର୍ତ୍ତମାନ ପରିସ୍ଥିତିର ସବୁଠୁ ବଡ ଆହ୍ୱାନ ରହୁଛି, କାରଣ ଏତେ ମାସ ପରେ ମନ୍ଦିର ଖୋଲିଛି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଉତ୍ସୁକତା ତ ରହିଥିବ, କିନ୍ତୁ ଯାହା ନିୟମ ରହିଛି ତାକୁ ସମସ୍ତେ ପାଳନ କରିବା ବର୍ତ୍ତମାନ ପରିସ୍ଥିତିର ସବୁଠୁ ବଡ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।